ଏ ଯେଉଁ ଫଳ ଫଳିଛି ଗଛରେ, ଆସ ଆଗ ପାଖକୁ ଆସ, ଏ ଯେଉଁ ଫଳ ଅଛି ଗଛରେ ଏପଟେ ବି ତ ଅଛି, ୟାକୁ ୟାକୁ କ'ଣ କୁହ, କୁଇରେ, ହଁ କୁଇ ଭାଷାରେ କ'ଣ କୁହ ୟାକୁ, ଲକା, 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 ଓଡ଼ିଆ ଭାଷାରେ ଏଇଟା ଓଡ଼ିଆ ଭାଷାରେ ଅଙ୍କା, ଅଙ୍କା କହିବେ, ଅଙ୍କା, ଅଙ୍କା, ଲାଉ ଭଳିଆ ଦେଖାହଉଛି ଛୋଟ, ୟାକୁ କ'ଣ କେମିତି କର, ଏଇଟା ଆମେ ଏଇଟା ତିଆରି କଲେ ମଦ ପିଇବୁ, ତାପରେ ପାଣି ପିଇବୁ ଆମେ, ଆଚ୍ଛା ଏଇଥିରେ, ହଁ ଏଥିରେ, ଆଚ୍ଛା ୟାକୁ ବଟଲ ତିଆରି କରାଯାଏ, ବଟଲ ହବ ମ୍ୟାଡ଼ାମ, ଇଏ ହଉଛି ଗୋଟେ ଫଳ, ଲାଉ ଭଳିଆ ଗୋଟେ ଫଳ ରହିଛି, ଏ ଫଳ ୟା ଭିତରେ ବୋଧେ ମଞ୍ଜି ଅଛି ନା, ମଞ୍ଜି ଅଛି ଦିଦି ମ୍ୟାଡ଼ାମ, ଅଛି ମଞ୍ଜି, ଅଛି ଭିତରୁ ମଞ୍ଜି ଅଛି ନା, ଏ ଭିତରେ ମଞ୍ଜି ଅଛି, ଅଛି ୟାକୁ ୟାକୁ କାଟିବାକୁ ପଡ଼ିବ, କାଟିବା ୟାକୁ କାଟିବାକୁ ପଡ଼ିବ, କାଟିକିରି ୟାକୁ ବଟଲ ତିଆରି କରାଯାଏ, ବଟଲ ତିଆରି, ଆଉ ୟାକୁ ବଟଲ ତିଆରି କରିକି ଏଥିରେ ପାଣି ରଖିବାକୁ ପଡିବ, ସେଇଟା ପାଣି ରଖିକି ନେଇକି ଯାଅ, ପୁରା ଥଣ୍ଡା ରହେ ନା ପାଣି, ଥଣ୍ଡା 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 ରହିବ, ଇଏ ହଉଛି ଦେଶୀ ଯୋଗାଡ, ୟାକୁ ୟାକୁ ଯଦି କହିବା ୟାକୁ କାଟି, ଇଏ ହଉଛି ଗୋଟେ ଫଳ, ଇଏ ଖାସ କରି ଯଦି କହିବା ଜଙ୍ଗଲ ଭିତରେ ଏସବୁ ଫଳ ଦେଖିବାକୁ ମିଳେ, ଲାଉ ଭଳିଆ ହେଇଛି ଏ ଫଳ, ୟାକୁ କ'ଣ କହୁଛ କୁଇ ଭାଷାରେ, ଏଇଟା ହଁ କୁଇ ଭାଷାରେ କ'ଣ କହୁଛ, ୟାକୁ ଲକା, ଲକା ବୋଲି କୁଇ ଭାଷାରେ ୟାକୁ କୁହାଯାଏ, ଆଉ ୟା ଭିତରେ ମଞ୍ଜି ଅଛି, ମଞ୍ଜି ଅଛି, ୟା ଭିତରେ ମଞ୍ଜି ଅଛି, ମଞ୍ଜି, ଆଉ ଏ ମଞ୍ଜିକୁ ୟା ଭିତରୁ ମଞ୍ଜି ୟାକୁ କଟାଯାଏ, ୟା ଭିତରୁ ମଞ୍ଜିକୁ କଢ଼ାଯାଏ, ଆଉ ବଟଲ ତିଆରି କରାଯାଏ, ଆଉ ଏଇ ବଟଲକୁ ଧରିକି ମାନେ ଯଦି କହିବା ଏଥିରେ ପାଣି ପିଆଯାଏ, ଏସବୁ ଏଇ ୟାକୁ ବଟଲ ଭାବରେ ବ୍ୟବହାର କରାଯାଏ, ଏମିତି ଅଛି ୟାକୁ, ଏଇଟା କେମିତି, ଏଇଟା ବାହାର କଲ, ଏଇଟା ବାହାର କଲ, କାଟି କାଟି ଦେଖିଲ, ୟା ଭିତରେ ମଞ୍ଜି ବାହାରିବ କି, ମଞ୍ଜି ଅଛି, ହଁ ଦେଖିଲ, ଆଚ୍ଛା ୟା ଭିତରେ ମଞ୍ଜି ଅଛି ନା, ମଞ୍ଜି ଅଛି ମ୍ୟାଡ଼ାମ, ଆଚ୍ଛା ଇଏ ବଟଲ ଭଳିଆ ତାପରେ ହେଇଗଲା, ୟାକୁ ସଫା କରୁଥିବ ନାଇ, ସଫା ହବ ଦିଦି, ସେଇଟା ସଫା ହବ, ସେଇଟା ନା ପାଣି ପିଉଛୁ, ତାପରେ ଏ ମୁଣ୍ଡ ପଟେ ଫଟେଇଲ, ମୁଣ୍ଡ ଆଡ଼କୁ ଫଟେଇଲ, ଫାଟୁନି, ଫାଟୁନାଇ, ଇଏ ଇଏ ଦେଖିଲ, ଫାଟିଲା ଫାଟିଲା ଫାଟିଲା, ୟାକୁ କାଟା ହଉଥିବ ନାଇ, ଆମେ ମ୍ୟାଡ଼ାମ ଏଇଟା କାଟିବାକୁ ପଡ଼ିବ ନା, କାତିରେ ଏଇଟା କାଟିବାକୁ ପଡ଼ିବ, ଏଇଟା କାତିରେ କାଟିବ ନାଇ, କାତିରେ କଟା ହବ ଏଇଟା ନା, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।